ଏଇ ଆକୃତି ଗୁଡ଼ାକ ହେଉଛି, ଇଏ ହେଉଛି ହନୁମାନଙ୍କର ପଦ। ଦେଖନ୍ତୁ ଆପଣ ଦେଖନ୍ତୁ, ଆଉ ଇଏ ହେଉଛି ଆମର ଅଶ୍ୱ ମାନେ ହାତୀଙ୍କର ପାଦଚିହ୍ନ। ଦେଖନ୍ତୁ ପ୍ରାକୃତିକ, ଏଇଟା କୌଣସି ମଣିଷ ବନେଇବାଟା ନୁହେଁ, ପ୍ରାକୃତିକ ସୃଷ୍ଟି ହୋଇଛି। ଏବଂ ପ୍ରାକୃତିକୁ ଆପଣ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ କିପରି ସ୍ଥାନ ହୋଇଛି, ଆଉ ଭଗବାନ କେଉଁପରି ସ୍ଥାନରେ ଆବିର୍ଭାବ ହୋଇଛନ୍ତି। ମୋର ହେଲମେଟ ବହୁତ ସୁନ୍ଦର ଜାଗା। ଇଏ ହେଉଛି ଭଗବାନଙ୍କର ତୃତୀୟ ସ୍ଥାନ, ପୁରା ପାହାଡ଼ର ଶୀର୍ଷରେ ଅବସ୍ଥିତ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଥରେ ଆସି ଦେଖନ୍ତୁ, ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ବହୁତ ସୁନ୍ଦର ସ୍ଥାନ, ଆଉ ଜଳବାୟୁ ପାଣିପାଗରେ ବହୁତ ସୁନ୍ଦର ଅଛି। ଦେଖନ୍ତୁ କିପରି ଗଛ ପତ୍ର ଲଟା ବଣ ଆଉ ପାହାଡ଼ ଘେରା ମଧ୍ୟରେ ଭଗବାନ ଏକ ଗୁମ୍ଫାରେ ଆବିର୍ଭାବ ହୋଇଛନ୍ତି, ଏବଂ ତାଙ୍କ ଶିରରେ ବର୍ଷର ବାର ମାସ 24 ଆୱାର୍ସ ପାଣିର ସ୍ରୋତରେ ସେ ସ୍ନାନ କରିକି ବସିଛନ୍ତି ସେଠି। ଆଉ ଇଏ ଆଜିର କି କାଲିର ନୁହେଁ, ବହୁତ ଯୁଗ ଯୁଗର ଭଗବାନଙ୍କର ପ୍ରାକୃତିକ ସୃଷ୍ଟି ଏଇଟା। ଆଉ ଆପଣ ଏଠି ଭଗବାନଙ୍କର ଆଶୀର୍ବାଦ ସୁନିଶ୍ଚିତ ପ୍ରାପ୍ତ କରିବେ। ଆପଣ, ମୋର ଅନୁରୋଧ, ଆପଣ ଆସି ଏଇଠି ଦର୍ଶନ କରନ୍ତୁ ଏବଂ ଆପଣମାନେ ବି ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ହର ହର ମହାଦେବ ଶିବ ଶମ୍ଭୁ।